ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ହାପି କ୍ରିସମାସ୍ ଡେ। ଆପଣଙ୍କ ଦିନ ଆଜି ବହୁତ ଭଲରେ କଟୁ। ଆପଣମାନେ ଆଜିର ଦିନକୁ ବହୁତ ଏନ୍ଜୟ କରନ୍ତୁ। ଯେହେତୁ ବର୍ଷକର ଥରେ ଦିନ ଆସେ, ବହୁତ ଏନ୍ଜୟ କରନ୍ତୁ, ବହୁତ ଖୁସିରେ ମନାନ୍ତୁ କ୍ରିସମାସ୍ ଡେ। ଚାଲନ୍ତୁ ଆଜି ତିଆରି କରି ନେବା ପଟାଟୋ ଚିଲି। ଯେହେତୁ ଛୋଟ ଛୁଆମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା ନେଇକି ଆସିଛି, ଛୋଟ ଛୁଆମାନଙ୍କର ବହୁତ ପସନ୍ଦ ଚିଲି, ଆଉ ତା ସହିତ ଆଳୁ ମଧ୍ୟ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ପଟାଟୋ ଚିଲି ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଛୁଆମାନଙ୍କୁ ତିଆରି କରିକି ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଭଲ ଲାଗିଛି ତ ତାହେଲେ ବିଲକୁଲ ସେୟାର କରିବାକୁ ଭୁଲନ୍ତୁନି। ଟୋଟାଲ୍ ବି ସେୟାର କରୁନାହାନ୍ତି। ଚାଲନ୍ତୁ ଏଥର ତିଆରି କରି ନେବା। ଏଠି ଆଳୁ ନେଇଯାଇଛି। ମୁଁ ଆଳୁ ଟିକେ ବଡ଼ ସାଇଜ୍ରେ ନେଇଯାଇଛି। ପ୍ରଥମେ ତ ଆଳୁର ଚୋପା ଛଡ଼େଇ ନେଇଯିବି। ଆଳୁର ଚୋପା ଛଡ଼େଇ ନେଇ ସାରିଲା ପରେ ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେବି। ଦେଖନ୍ତୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିଛି, ଆଉ ଟିକେ ମୋଟା କରି କାଟିଛି, ଯେମିତି ଆମର ଆଙ୍ଗୁଳି ସାଇଜ୍ରେ ମୋଟା, ଆଙ୍ଗୁଳି ଯେତିକି ମୋଟା ମୁଁ ସେଇ ସାଇଜ୍ରେ କାଟି ନେଇଛି। ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଗଲି। ମୁଁ ପାଣି ଦେଇଦେଇଛି। ପାଣି ଗରମ ହେଲା ପରେ ମୁଁ ଆଳୁକୁ ଦେଇଦେଲି। ଆଳୁକୁ ମୁଁ ଟିକେ ସିଝେଇ ନେବି ଲୁଣ ପକେଇକି। ଯେହେତୁ ଆଳୁ ମୋଟା ମୋଟା ରଖିଛି, ଟିକେ ସିଝିବା ପାଇଁ ଲୁଣ ମୁଁ ପକେଇ ନେବି। ତା ସହିତ ଆଳୁ ବି ଟିକେ ସିଝେଇ ନେବି। ଚାଲନ୍ତୁ ମୁଁ 4 ମିନିଟ୍ ପାଇଁ ଫୁଟେଇ ନେବି ଆଳୁକୁ, ବେଶୀ ନୁହେଁ, 4 ମିନିଟ୍ ପାଇଁ ହିଁ ଫୁଟେଇ ନେବି। ତାପରେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ଚାଲନ୍ତୁ ଏଠି 4 ମିନିଟ୍ ହେଇଗଲା। ମୁଁ ଏଥର ଗ୍ୟାସ୍ ଅଫ୍ କରିକି ଆଳୁକୁ ଛାଙ୍କି ନେଇଗଲି। ଆଉ ଆଳୁକୁ ଭଲ ଭାବେ ପାଣି ନିଗିଡ଼େଇ ଦେବେ ଆଳୁର। ଛାଙ୍କି ସାରିଲା ପରେ ଦେଖନ୍ତୁ ମୁଁ ଏଠି ପାଣି ନିଗିଡ଼େଇ ନେଲି ଆଳୁର ଭଲ ଭାବେ। ଚାଲନ୍ତୁ ମୁଁ ଏଥର ଗୋଟେ ଜାଗାକୁ ବାହାର କରି ନେଇଯିବି। ମୁଁ ସେଥିରେ 2 ଚାମଚ ଚାଉଳ ଚୁନା ଦେଇଦେବି, ଆଉ 2 ଚାମଚ ମଇଦା ଦେଇଦେବି। ଯେହେତୁ ମୁଁ ଛୋଟ ଚାମଚ ନେଇଛି, ଯଦି ବଡ଼ ଚାମଚ ନେଉଛନ୍ତି ତାହେଲେ ଗୋଟେ ଚାମଚ ଦିଅନ୍ତୁ। ଆଉ ଆପଣମାନେ ଚାହିଁଲେ ଚାଉଳ ଚୁନା ଜାଗାରେ କର୍ଣ୍ଣଫ୍ଲାୱାର ନେଇପାରିବେ। ଏମିତି ମୁଁ ଶୁଖିଲା ଦେଇ ସାରିଲା ପରେ ଏମିତି ଟିକେ ଗୋଳେଇ ନେବି। ଦେଖନ୍ତୁ ଆଳୁ ସହିତ ସେଟା ମିକ୍ସ ହେଇଯିବ ଚୁନା। ମୁଁ ଏଠି 3 ଚାମଚ ଚାଉଳ ଚୁନା ନେଇଗଲି, ଆଉ 3 ଚାମଚ ମଇଦା ନେଇଗଲି। ସେଥିରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଦେଇଦେଲି 1/2 ଚାମଚ, ଗୋଲମରିଚ ଗୁଣ୍ଡ ଦେଇଦେଲି 1/2 ଚାମଚ। ଯଦି ତ ଛୁଆମାନଙ୍କ ପାଇଁ କରୁଛନ୍ତି ତାହେଲେ ଲଙ୍କା ଗୁଣ୍ଡ କି ଗୋଲମରିଚ ଗୁଣ୍ଡ ବିଲକୁଲ ବି ଦିଅନ୍ତୁନି। ଦେଖନ୍ତୁ ମୁଁ ଏଠି ପାଣି ଦେଇକି ଟିକେ ଗୋଳେଇ ନେବି। ଆଉ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ଗୋଳେଇବେ। ଆପଣମାନେ କେମିତି ଗୋଳେଇବେ ବେଟରଟାକୁ ମୁଁ କହିଦେଉଛି। ଦେଖନ୍ତୁ ଏମିତି ହିଁ ଗୋଳେଇବେ, ବିଲକୁଲ ବେଶୀ ପାଣି ଦେବେନି, ନଚେତ୍ ପାଣି ହେଇଯିବ। ଏମିତି ଆପଣମାନେ ଛାଣି ପାରନ୍ତି, କିନ୍ତୁ ଏମିତି ଆପଣମାନେ ଆଳୁକୁ ବି ଏମିତି ବେଟର ସହିତ ପକେଇକି ଏମିତି ଭଲ ଭାବେ ମିକ୍ସ କରିନିଅନ୍ତୁ। ଏମିତି ଭଲ ଭାବେ ମିକ୍ସ କରି ନେଇଗଲା ପରେ ତାକୁ ଛାଣି ନେବେ। ଆଉ ଯେତେବେଳେ ବି ଏମିତି ମିକ୍ସ କରୁଛନ୍ତି ବେଶୀ ବେଟର ଗୋଳେଇବେନି, ଆଳୁ ସହିତ ଅଳ୍ପ ଅଳ୍ପ ଲାଗିବା ଦରକାର। ଦେଖନ୍ତୁ ଗୋଟେ ଜାଗାରେ ଆଳୁ ମାନେ ଆମର ବେଟର ଲାଗିଛି, ଆଉ ଗୋଟେ ଜାଗାରେ ଖାଲି ଆଳୁ ଅଛି। ଯଦି ଟୋଟାଲ ଆଳୁ ସହିତ ଲାଗିଯିବ ଆମର ଯେଉଁ ଚାଉଳ ଚୁନା ମଇଦା, ତାହେଲେ ଚିଲିଟା ଆମର ଭଲ ବନିବନି। ଏମିତି ଅଳ୍ପ ଅଳ୍ପ ଯଦି ଲାଗିବ ଆଳୁ ସହିତ ଏ ବେଟର, ତାହେଲେ ଭଲ ଚିଲି ବନିବ। ଦେଖନ୍ତୁ ଗୋଟେ ଜାଗାରେ ଲାଗିଛି ଆଳୁ ସହିତ, ଗୋଟେ ଜାଗାରେ ଲାଗି ନାହିଁ। ଚାଲନ୍ତୁ ଏଠି ତେଲ ଗରମ ହେଇଗଲା। ମୁଁ ଏଥର ଆଳୁକୁ ଛାଣି ନେଇଯିବି। ତେଲକୁ ପୁରା ଭଲ ଭାବେ ଗରମ କରିନେବି, ଆଉ ହାଇ ଫ୍ଲେମ୍ରେ ଛାଣି ନେବି। ଦେଖନ୍ତୁ ମୁଁ ଏଠି ହାଇ ଫ୍ଲେମ୍ରେ ଛାଣି ନେଇଗଲି। ଏଥର ମୁଁ ଟିକେ ନଉଟେଇ ନେଇଯିବି, ଏପଟ ସେପଟ କରିକି ଟିକେ ଚଲେଇ ନେବି। ଏମିତି ଚଲେଇ ସାରିଲା ପରେ ମୁଁ କିଛି ସମୟ ଫ୍ରାଏ କଲା ପରେ ମୁଁ ଆଳୁକୁ ବାହାର କରି ନେଇଯିବି। ମୁଁ ଏକାଥରେ ଆଳୁକୁ ଫ୍ରାଏ କରିବିନି, ପୁଣି ଆଉ ଥରେ ଆଳୁକୁ ଫ୍ରାଏ କରିବି। ମୁଁ ଆଉ କିଛି ଏକ୍ସଟ୍ରା ଆଳୁ ଥିଲା ତାକୁ ପକେଇ ନେଇଗଲି। ତେଲକୁ ପୁରା ଗରମ କରିକି ଆକୁ ମଧ୍ୟ ହାଲକା ଫ୍ରାଏ କରି ନେଇଯିବି। ଏକାଥରେ ଫ୍ରାଏ କଲେ କ'ଣ ହେବ ନା, ମୋ ଯେଉଁ ପ୍ରଥମେ ତ ପକେଇବେ ତେଲର ଟେମ୍ପରେଚର ଥିବ, ତାପରେ ଧୀରେ ଧୀରେ ତେଲର ଟେମ୍ପରେଚର କମିଗଲେ ଆଳୁଟା ଭିତରୁ ଧୀରେ ଧୀରେ ସିଝିବାକୁ ଲାଗିବ। ସେଥିପାଇଁ ଏକାଥରେ ଫ୍ରାଏ କରିବେନି, ହାଲକା ଫ୍ରାଏ କରିକି ବାହାର କରିନେବେ। ଚାଲନ୍ତୁ ମୁଁ ଏଠି ହାଲକା ଫ୍ରାଏ କରିକି ବାହାର କରି ନେଇଗଲି। ଏଥର ତେଲକୁ ମୁଁ ପୁରା ଭଲ ଭାବେ ଗରମ କରି ନେଇଯିବି, ଯେମିତି ତେଲରୁ ଧୂଆଁ ବାହାରିବ। ତାପରେ ମୁଁ ପକେଇ ନେଇଗଲି
ତେଲ ଭଲ ଭାବେ ଗରମ ହେଇଗଲା। ମୁଁ ଆଳୁକୁ ଯେଉଁ ଫ୍ରାଏ କରି ରଖିଥିଲି ତାକୁ ପକାଇ ନେଇଗଲି। ଏବେ ଟିକେ ମୁଁ ତାକୁ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବି ତେଲରେ। ଏମିତି ହିଁ କଲେ ଆଳୁ ଚିଲି ବହୁତ ଟେଷ୍ଟି ବନିଥାଏ। ସବୁ ଗୋଟା ଗୋଟା ହେଇ ରହିଥାଏ। ଆଳୁ ଯେମିତି ଆମର ସିଝିଗଲା ପରେ ମେଲ୍ଟ ହେଇଯାଏ ସେମିତି ବିଲକୁଲ ବି ହେଇନଥାଏ। ଚାଲନ୍ତୁ ମୁଁ ଏଠି ଟିକେ ନଉଟେଇ ନେଇଗଲି। ଏଥର ନଉଟେଇ ନେଲା ଏବେ ଆଳୁ ଫ୍ରାଏ ହେଇଗଲା। ମୁଁ ଏଥର ବାହାର କରି ନେଇଯାଉଛି ପ୍ଲେଟ୍କୁ। ଦେଖନ୍ତୁ ବହୁତ ଭଲ କଲର୍ ମଧ୍ୟ ଆସିଯାଇଛି। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଇଗଲି। ମୁଁ ଏଥର ସେତେ ଯେଉଁ ପୋଡ଼ା ତେଲକୁ ବାହାର କରି ନେଇଯିବି। ଦେଖନ୍ତୁ ଏଠି ଫ୍ରାଏ ହେଇଗଲା। ବହୁତ ସୁନ୍ଦର ଭାବେ ହେଇଯାଇଛି। ଏଠି ପୋଡ଼ା ତେଲକୁ ବାହାର କରି ନେଇଗଲି। ମୁଁ ଏଠି କିଛି ଭଲ ତେଲ ଦେଇଦେଲି, ସାଧା ତେଲ। ଯାହା ବି କରୁଛନ୍ତି ନା ପୋଡ଼ା ତେଲରେ ବିଲକୁଲ ବି କରନ୍ତୁନି, ସାଧା ତେଲରେ ହିଁ କରନ୍ତୁ। ଏଠି ଟିକେ ତେଲ ଗରମ ହେଲା ପରେ ଜିରା ଦେଇଦେଲି। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିନେଲି। ତାପରେ ଏଠି କଟା ରସୁଣ ରଖିଥିଲି, କଟା ଅଦା ରଖିଥିଲି ପୁରା ଛୋଟ ଛୋଟ କରିକି ତାକୁ ଦେଇଦେଲି। ତାକୁ ଟିକେ ଲାଲ ହେଲା ଯାଏ ଭାଜି ନେଇଯିବି। ବେଶୀ ଭାଜିବେନି, ଟିକେ ଲାଲ ହେଲା ଯାଏ ଭାଜି ନେଇଯିବେ, ପୁରା ପୋଡ଼ି ଦେବେନି। ତାପରେ ମୁଁ ଏଠି କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ଦେଇଦେଲି। ପିଆଜ ରଖିଥିଲି କାଟିକି ତାକୁ ଦେଇଦେଲି। ପିଆଜକୁ ଏମିତି ମୁଁ ବଡ଼ ବଡ଼ କରି କାଟିକି ରଖିନେଇଛି। ମୁଁ ଏଠି କ୍ୟାପ୍ସିକମ୍ ରଖିଛି କାଟିକି ତାକୁ ଦେଇଦେଲି। ପିଆଜକୁ ବେଶୀ ମଉଳେଇବିନି, ଯେହେତୁ ଆମେ ଚିଲି ବନେଇବା। ଟିକେ ହାଲକା ପିଆଜକୁ ଭାଜି ନେବି। ଦେଖନ୍ତୁ ମୁଁ ଏଠି ହାଲକା ଭାଜି ନେଇଗଲି। ଏଠି ଟିକେ ଲଙ୍କା ଗୁଣ୍ଡ ଦେଇଦେଲି 1/2 ଚାମଚ। ଏଠି ଟମାଟୋ ସସ୍ ଦେଇଦେଲି 2 ଚାମଚ। ଚିଲି ସସ୍ ଦେଲି 2 ଚାମଚ। ସୋୟା ସସ୍ 1 ଚାମଚ ଦେଇଦେଲି। ଯେହେତୁ ଟିକେ ଖଟା ସେଥିପାଇଁ 1 ଚାମଚ ଦେଇଦେଲି। ମୁଁ ଏବେ ତାକୁ ଟିକେ ଭଲ ଭାବେ ଗୋଳେଇ ନେଇଯିବି। ମୁଁ ଏବେ କର୍ଣ୍ଣଫ୍ଲାୱାର ନେଇଯାଇଛି 1 ଚାମଚ। ମୁଁ ପରେ କହୁଛି କର୍ଣ୍ଣଫ୍ଲାୱାର କ'ଣ ହବ। ଏଠି ଗ୍ରୀନ୍ ମଟର କିଛି ନେଇଯାଇଛି ଛଡ଼େଇକି ତାକୁ ଦେଇଦେଲି। ଯେହେତୁ ଏ ବର୍ତ୍ତମାନ ଗ୍ରୀନ୍ ମଟରର ଟାଇମ୍, ବର୍ତ୍ତମାନ ଏଇ ସିଜିନରେ ଗ୍ରୀନ୍ ମଟର ମିଳିଥାଏ, ଆମେ ତ ଦେଇଦେବା, ସେଥିରେ କିଛି ଅସୁବିଧା ନାହିଁ। ଚାଲନ୍ତୁ ମୁଁ ଯେଉଁ କର୍ଣ୍ଣଫ୍ଲାୱାର ନେଇଥିଲି ସେଥିରେ ମୁଁ ପାଣି ଦେଇକି ତାକୁ ଟିକେ ଗୋଳେଇ ନେଇକି କଡ଼େଇରେ ଦେଇଦେଲି। ଏମିତି କରିକି ଦେଲେ ଚିଲିଟା ବହୁତ ବହଳିଆ ଟାଇପ୍ର ବନିଥାଏ, ପତଳା ହେଇନଥାଏ। ଦେଖନ୍ତୁ ଏଠି ପାଣି ଦେଇକି ଫୁଟେଇ ନେଲି। ତାପରେ ମୁଁ ଯେଉଁ ଆଳୁକୁ ଫ୍ରାଏ କରି ରଖିଥିଲି ତାକୁ ଦେଇଦେଲି। ତାପରେ ମୁଁ ଏଠି ଲୁଣ ଦେଇଦେଲି। ଯେହେତୁ ମୁଁ ଲୁଣ ସବୁଥିରେ ୟୁଜ୍ କରିଛି ସେଥିପାଇଁ ମୁଁ ଦେଖିକି ଲୁଣ ଦେଲି। ତାକୁ ଏମିତି ଟିକେ ଗୋଳେଇ ନେବି। ଏଠି ଟିକେ ମୁଁ ଉପରେ ଜିରା ଗୁଣ୍ଡ ଦେଇଦେଲି। ଆଉ ଲୁଣ ଯେତେବେଳେ ଏଠି ମୁଁ ଧନିଆ ପତ୍ର କାଟିକି ଦେଇଦେଲି। ଆଉ ପାଣି ବେଶୀ ଦେବେନି, ଯେହେତୁ ଏଟା ଆଳୁ ଚିଲି। ଅଳ୍ପ ପାଣି ଦେଇକି ମାତ୍ର 1 ମିନିଟ୍ ପାଇଁ ଚଲେଇ ନେବେ। ଏମିତି ଚିଲି କରିନେବେ। ଦେଖନ୍ତୁ ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲି। ଯଦି ତ ଛୁଆମାନଙ୍କୁ ଦେଉଛନ୍ତି ବିଲକୁଲ ବି ରାଗ ଦିଅନ୍ତୁନି। ଚାଲନ୍ତୁ ଏଠାରୁ ବହୁତ ଭଲ ଭାବେ ରେଡ଼ି ହେଇଗଲା ଆମର ଚିଲି। ଆପଣମାନେ କଲର୍ ବି ଦେଖିପାରୁଛନ୍ତି। ଏଠି ଲାଇଟ୍ ପଡ଼ିଛି ସେଥିପାଇଁ ଅଲଗା କଲର୍ ଦିଶୁଛି। ଦେଖନ୍ତୁ ବହୁତ ସୁନ୍ଦର ଭାବେ ରେଡ଼ି ହେଇଗଲା ପଟାଟୋ ଚିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ବି